ଶ୍ରବଣ ଶକ୍ତି ହରାଇଲେ ମେଲୋଡି କୁଇନ୍, ଶୁଭେଚ୍ଛୁଙ୍କୁ କଲେ ସଚେତନ, କହିଲେ ଅତ୍ୟଧିକ ହେଡ୍‌ଫୋନ୍ ବ୍ୟବହାର କରନ୍ତୁ ନାହିଁ, ହାଇ ଭଲ୍ୟୁମ୍‌ରେ ଗୀତ ଶୁଣନ୍ତୁ ନାହିଁ। ଶ୍ରବଣଶକ୍ତି ହରାଇବା ପରେ ଶୁଭେଚ୍ଛୁଙ୍କୁ ଅପିଲ୍ କଲେ ମେଲୋଡି କୁଇନ୍ ଆଲ୍କା ୟାଗ୍ନିକ। ହଠାତ୍ ଶ୍ରବଣଶକ୍ତି ଚାଲିଯିବା ପରେ ଶୁଭେଚ୍ଛୁଙ୍କ ପାଇଁ ସଚେତନତାର ମେସେଜ କରିଛନ୍ତି। ଅଲକା ବିରଳ ନ୍ୟୁରୋ ଡିସଅର୍ଡର ରୋଗରେ ପୀଡ଼ିତ। ଅଲକା ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ଲେଖିଛନ୍ତି, କିଛିଦିନ ପୂର୍ବରୁ ସେ ବିମାନ ଯାତ୍ରା କରିଥିଲେ। ଯେତେବେଳେ ସେ ବିମାନରୁ ବାହାରକୁ ଆସିବା ପରେ ତାଙ୍କୁ ଆଉ କିଛି ଶୁଭିନଥିଲା। ଡାକ୍ତରଙ୍କ ପରାମର୍ଶ ପରେ ସେ ଜାଣିବାକୁ ପାଇଥିଲେ ଯେ ସେ ଶ୍ରବଣ ଶକ୍ତି ହରାଇଛନ୍ତି। ଅତ୍ୟଧିକ ଜୋରରେ ସଙ୍ଗୀତ ଶୁଣିବା ଏବଂ ହେଡ୍‌ଫୋନ୍ ବ୍ୟବହାର ବେଳେ ସତର୍କ ରହିବାରୁ ନିଜ ପ୍ରଶଂସକ ଏବଂ ସହକର୍ମୀଙ୍କୁ ନିବେଦନ କରିଛନ୍ତି ଅଲକା। ଏହା ସହିତ ସେ ଶୀଘ୍ର ସୁସ୍ଥ ହୋଇଫେରିବେ ବୋଲି କହିଛନ୍ତି। ଏହି ଖବର ଜାଣିବା ପରେ ଫ୍ୟାନ୍ସଙ୍କଠାରୁ ସେଲିବ୍ରିଟିଙ୍କ ଯାଏ ଅଲକାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଅଲକାଙ୍କ ପୋଷ୍ଟରେ ସୋନୁ ନିଗମ, ଇଲା ଅରୁଣ ଏବଂ ଇଣ୍ଡଷ୍ଟ୍ରିର ଅନେକ ବନ୍ଧୁ ପ୍ରତିକ୍ରିୟା ପ୍ରକାଶ କରି ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସୋନୁ ନିଗମ ଏହି ମନ୍ତବ୍ୟରେ ଲେଖିଛନ୍ତି, ମୁଁ ଅନୁଭବ କରୁଥିଲି ଯେ କିଛି ଭୁଲ ଅଛି, ମୁଁ ତୁମକୁ ଶୀଘ୍ର ଭେଟିବି, ଭଗବାନଙ୍କ କୃପାରୁ ତୁମେ ଶୀଘ୍ର ସୁସ୍ଥ ହୁଅ। ସେହିପରି ଇଲା କହିଛନ୍ତି, ପ୍ରିୟ ଅଲକା, ମୁଁ ଏହା ଶୁଣି ବହୁତ ଦୁଃଖିତ, ମୁଁ ତୁମର ଫଟୋ ଦେଖି ପ୍ରତିକ୍ରିୟା ପ୍ରକାଶ କଲି, କିନ୍ତୁ ତାପରେ ମୁଁ ତୁମର ବାର୍ତ୍ତା ପଢ଼ିଲି, ଏହା ମୋର ହୃଦୟ ଭାଙ୍ଗି ଦେଇଛି, କିନ୍ତୁ ଆଶୀର୍ବାଦ ଏବଂ ଆଜିର ଶ୍ରେଷ୍ଠ ଡାକ୍ତରମାନଙ୍କ ସାହାଯ୍ୟରେ ତୁମେ ଭଲ ହୋଇଯିବ, ଆଉ ଅତି ଶୀଘ୍ର ଆମେ ତୁମର ମଧୁର ସ୍ୱର ଶୁଣିବୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।